କାନ୍ଥ ବାଡ଼ ନଥିବା ଏହି ଖୋଲା ଘରକୁ ଦେଖୁଛନ୍ତି ତ, ଏହା କୌଣସି ଗୃହପାଳିତ ପଶୁଙ୍କ ଘର ନୁହେଁ, ବରଂ ଏଠାରେ ରୁହନ୍ତି 70 ବର୍ଷୀୟ ହାଡ଼ିଆ ନାୟକ ଜଣେ ବୃଦ୍ଧ ବାପା ଓ ତାଙ୍କ 50 ବର୍ଷୀୟ ଅବିବାହିତ ବୃଦ୍ଧା ଝିଅ ବସନ୍ତ। ବହୁ ବର୍ଷ ହେଲା ପ୍ରଶାସନ ଆଗରେ ଆବାସଟିଏ ପାଇଁ ଗୁହାରି ପରେ ମଧ୍ୟ ନିରାଶ ହେଉଛନ୍ତି ହାଡ଼ିଆ। ଅନ୍ୟପକ୍ଷରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା କାରଣରୁ ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଦୁଇପଟୁ ଖୋଲା ଏହି କୁଡ଼ିଆରେ ପଡ଼ି ରହିଥିବା କହିଛନ୍ତି ଝିଅ ବସନ୍ତ। ଆଜ୍ଞା କରିବି ବୋଲେ ବାପାଡ଼ ଧରିକିରି ଏମିତି ଯାଉଛି, ରୁଆ ବଛା ଟିକେ ହେଉଛି ହାତରେ, ନହେଲେ ତ ଏ କାଠରେ ଡାଙ୍ଗୁଡ଼ି ଆଣିକି ଘିଏ ଦେଲା ଡାଲି ଘୋଡ଼ାଟେ, କିଏ କହୁଛି ପିଢ଼ାଟେ ପାଣି ପିଢ଼ାଟେ ଘର ନାହିଁ ବୋଲେ କେତେ ଥର କହି କହି ଆଙ୍କେ ବୋଲୁଛି ତମେ କରିପାରିବନି, ତମେ ତ ଆଗେ କିନା ଟଙ୍କା ନେଉଛି ତାଙ୍କେ 3000 ନା 2000 ନାଇଁ ହାତ ଉଧାରି, ଆମେ ଏହା ଦେଇପାରୁନୁ। ଖରା ତରା ବର୍ଷା ଆମର ଏମିତି ଆଉ ବଳ ନାହିଁ ଆମର ଘର ଦ୍ୱାରା କରିବାକୁ, ଚାଉଳ ଯୋଡ଼ି କରିଦେଲେ ନାହିଁ ଘରଟେ ହେଲେ କରିଦେଉନାହାନ୍ତି, ଆଉ କ'ଣ କେତେ କହିବି ଆଉ। ସରପଞ୍ଚକୁ କହିଲି, ରଥବାବୁକୁ କହିଲି, ସେ ମଞ୍ଜୁରୀ କରିକି ଘର ଦେଉନାହାନ୍ତି, ବାଡ଼େଇ କାମ ଟିକେ ଦିଅନ୍ତି, ସେ ପିଲା ପନିପରିବାଟା ଘରୁ ଆଲନା ପାଣି କରିକି ଆକ ବଞ୍ଚୁଛି ଆଉ। ଆଜ୍ଞା ଘର ଟିକେ ଦରକାର ଖାଲି ବୋଲିଆ କଥା କହିବି, ଆଉ କିଛି ଦରକାର ନାହିଁ ମୋତେ। ସରପଞ୍ଚ ନାହିଁ କରୁଛି ହେଲେ ତୋ ନିଷ୍ଠି ନାହିଁ ବୋଲି କହୁଛି, ତମର ନିଷ୍ଠି ନାହିଁ ବୋଲି କହୁଛି। ହାଡ଼ିଆ ପେଶାରେ ଜଣେ କାଠ କାରିଗର, ବୟସ ବଢ଼ିବା ଯୋଗୁଁ ତାଙ୍କ ଦୃଷ୍ଟିଶକ୍ତି କମିଯିବାରୁ ତାଙ୍କ ଝିଅ ତାଙ୍କୁ କାମରେ ସହଯୋଗ କରନ୍ତି, ସେଥିରୁ ଯାହା ରୋଜଗାର ହୁଏ ତାଙ୍କ ଘର ଚଳେ। ସରକାରଙ୍କ ସହାୟତା ଭାବେ କେବଳ ଭତ୍ତା ମିଳୁଥିବା ବେଳେ କେବେ ବାପ ଝିଅଙ୍କ ଉପରେ ପ୍ରଶାସନ ନଜର ପଡ଼ିବ ଓ ତାଙ୍କୁ ଆବାସଟିଏ ମିଳିବ ବୋଲି କହିଛନ୍ତି ଗ୍ରାମବାସୀ। ହଁ, ସେମାନଙ୍କର ପେନାଲ ଲିଷ୍ଟ ନା ନଥାଇପାରେ, ଆଉ ଆମେ ବହୁତ ଥର ଲେଖି ତାଙ୍କୁ ଦେଇଛୁ, ବର୍ତ୍ତମାନ ସେ ଚାଉଳ 5 କେଜିରେ ପାଉଛନ୍ତି ତାଙ୍କ ଝିଅ ଆଉ ସିଏ, ଆଉ ବର୍ତ୍ତମାନ ସିଚୁଏସନ୍ ଦେଖିଲେ ତାକୁ ନିହାତି ଜରୁରୀ ଘର ଦେବା କଥା ସରକାର ତରଫରୁ। ହଁ, କିନ୍ତୁ ଏମାନେ ତାକୁ ଓଭରଟେକ୍ କରି ଦେଉନାହାନ୍ତି, ସେମାନେ ବୋଧେ ଲାଞ୍ଚସଞ୍ଚା ମାଗୁଥିବେ ସେଥିପାଇଁ ଦେଉନଥିବେ ଆଉ, ସେମାନେ ପଇସା ଦେବାର ସମ୍ବଳ ନାହିଁ ସେମାନଙ୍କ ପାଖରେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଖିଲା ବେଳକୁ ତାଙ୍କୁ ନିହାତି ଜରୁରୀ ହିସାବରେ ତାଙ୍କୁ ଦେଇଦେବା କଥା ଘର, ଲୋକଙ୍କୁ ଯେଉଁମାନେ ପଇସା ଦେବେ ତାଙ୍କୁ ଦେଉଛନ୍ତି ବୋଲି ପ୍ରଚାର ଚାଲିଛି, ଲୋକେ ଜାଣିଲା ପରେ ମୋତେ ଜଣେ ଦେଇଛି ପଇସା ଯାଚିକିରି ଦେବ, ହେଲେ ନେବା ଲୋକ କ'ଣ ଦୋଷ, ଦେବା ଲୋକର ଦୋଷ ହେଉଛି ଯେଉଁମାନେ ୱାର୍କର ପାଉଛନ୍ତି ସେମାନେ ଯାଇ ପ୍ରଶାସନିକ ସହଯୋଗରେ ସେମାନେ ଘର କରିଦେବା କଥା। ମା ଗର୍ଭରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସରକାରଙ୍କ ଯୋଜନା ରହିଥିବା ବେଳେ ହାଡ଼ିଆଙ୍କୁ ମିଳିପାରୁନି ଖଣ୍ଡିଏ ଘର। ଏ ଦୃଶ୍ୟ ଦେଖିଲା ପରେ ସରକାରଙ୍କ ସମସ୍ତ ଯୋଜନା ପ୍ରକୃତରେ କାହା ପାଇଁ ବୋଲି ମନେ ହୁଏ। ଅସହାୟ ହାଡ଼ିଆ ନିଜ ଝିଅଙ୍କ ସହିତ ଦୁର୍ବିସହ ଜୀବନ ବିତାଉଛନ୍ତି, କାଠ କାର୍ଯ୍ୟ କରି ଯାହା ରୋଜଗାର କରୁଛନ୍ତି ସେଥିରେ 2ଟି ପେଟ ଚଳୁଛି, ତେବେ ଆବାସଟିଏ ସେ ନିର୍ମାଣ କରିପାରୁନାହାନ୍ତି। ବାରମ୍ବାର ସରକାରଙ୍କୁ ନିବେଦନ କଲେ ମଧ୍ୟ କାହାରି ପାଖରେ ତାଙ୍କ ଗୁହାରି ପହଞ୍ଚି ପାରୁନଥିବା ସେ କହିଛନ୍ତି। ତେବେ ଦେଖିବାର ରହିଲା କେବେ ପ୍ରଶାସନର ନଜର ହାଡ଼ିଆଙ୍କ ପରିବାର ଉପରେ ପଡ଼ିବ ଓ ତାଙ୍କୁ ଆବାସଟିଏ ମିଳିବ। ଗେରେଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।